ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆପଣଙ୍କୁ ୱେଲକମ୍ କରୁଛି ଏକ ନୂଆ ଭିଡ଼ିଓକୁ ଯେଉଁଟାକି ମୋ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ଶୁଭୁଟେକୁ ଆପଣ ସମସ୍ତଙ୍କୁ ୱେଲକମ୍ ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଟେକ୍ ଉପରେ ବହୁତ ସାରା ଜିନିଷ ଦେଖିବାକୁ ମିଳିବ ଆଉ ଯେଉଁଟାକି ଆପଣ ଦେଖୁଥିଲେ କି ଆମର ୱେବସାଇଟ୍ ଡେଭଲପମେଣ୍ଟ ହଉ କି ଯେକୌଣସି ଲାଙ୍ଗୁଏଜ ବି ହଉ କି ଫେସବୁକ୍ ହଉ ୟୁଟ୍ୟୁବ୍ ହଉ ଯାହା ଉପରେ ବି କଣ୍ଟେଣ୍ଟ ସବୁ ଅଛି ଆମ ଓଡ଼ିଆ ଲାଙ୍ଗୁଏଜରେ ମୁଁ ସ୍ପେଶାଲି ଓଡ଼ିଆ ଲାଙ୍ଗୁଏଜରେ ସବୁ ପକେଇବି କାହିଁକିନା ହିନ୍ଦୀ ଲାଙ୍ଗୁଏଜରେ ବହୁତ ସାରା ଆସୁଛି ଭିଡ଼ିଓ ଆଉ ହିନ୍ଦୀ ବି ଅଛି ଇଂଲିଶରେ ବି ବହୁତ ସାରା ଅଛି କଣ୍ଟେଣ୍ଟ ତ ଟିକେ ବୁଝିଲା ବେଳକୁ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ତ ମୁଁ ତାକୁ ଓଡ଼ିଆରେ ବହୁତ ସାରା କଣ୍ଟେଣ୍ଟ ଆଣୁଛି ଆଉ ଏବେ ଦେଖିପାରୁଥିବେ ମୁଁ ଆଜି ଯେଉଁ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି କାହା ଉପରେ କହିବାକୁ ଯାଉଛି ଫାର୍ଷ୍ଟ ଭିଡ଼ିଓ ମୋର ଫେସବୁକ୍ ଉପରେ ଯେଉଁଟା କି ମୁଁ ଏଇ ଯେଉଁ ପ୍ଲାଟଫର୍ମରେ ଚୁଜ୍ କରିଛି ଏଆଇ ଥ୍ରୁରୁ ଇନକମ୍ କରିବା ପାଇଁ ଯେଉଁଟାକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ପଡ଼ିବ କିଛି ବି ଇନଭେଷ୍ଟମେଣ୍ଟ ନାହିଁ ଆପଣ ବାସ୍ କିଛି ଟାଇମ୍ ଦେବେ ଦିନକୁ ବେଶୀ ନାହିଁ ଦିନକୁ ହାର୍ଡ଼ଲି 10ରୁ 15 ମିନିଟ୍ ଦେବେ 10ରୁ 15 ମିନିଟ୍ ଭାବିବେ କଣ୍ଟେଣ୍ଟ କିଛି ତାପରେ ତାକୁ ଏଆଇରେ କେମିତି କଣ୍ଟେଣ୍ଟ ବନେଇବେ ଆଉ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ ଫେସବୁକ୍ରେ କେମିତି ପକେଇବେ ଆଉ ଫେସବୁକ୍ରୁ କେମିତି ଆପଣ ଇନକମ୍ କରିବେ ତାର ସୋର୍ସଟା ମୁଁ ଏବେ ଆପଣଙ୍କୁ ଜଣେଇଦେବି ଆପଣ ଏଠି ଦେଖିପାରୁଥିବେ ମୋର ଯେଉଁ ଚ୍ୟାନେଲଟା ଯେଉଁ ଅଛି ସରି ପେଜ୍ଟା ଅଛି ମୋର ଫେସବୁକ୍ ପେଜ୍ ଓଡ଼ିଆ ଗୋଲ୍ଡ ଯେଉଁଟାକି ମୁଁ ବନେଇଥିଲି ହେଇଗଲାଣି ହାର୍ଡ଼ଲି 2 ମାସ ଖଣ୍ଡେ ହେଇଯିବ ମୁଁ 2 ମାସ ଭିତରେ 1.7K ଫଲୋଅର୍ସ ଗେନ୍ କରିଛି ଆଉ ଏଇଠି ଆପଣ ଦେଖିପାରୁଥିବେ ଆଉ ମୁଁ ଏଠି କଣ୍ଟେଣ୍ଟ କ'ଣ ସବୁ ପକାଉଛି ଆଉ କଣ୍ଟେଣ୍ଟରେ ଯେଉଁ ରିଲ୍ସ ଆଉଛି ଆପଣ ଏଠି ରିଲ୍ସ ଦେଖିପାରୁଥିବେ 5.4K ଲାଇକ୍ 200K 100K ଏମିତି ମୋର ଭ୍ୟୁଜ୍ ଯାଉଛି ଗୋଟେ ଗୋଟେ ଭିଡ଼ିଓରେ ସେଟା ବି ମୁଁ ଆପଣଙ୍କୁ କହିବି କେମିତି ହେବ ବଟ୍ ଆପଣଙ୍କୁ କନସିଷ୍ଟେଣ୍ଟଲି ଆପଣଙ୍କୁ ଏଥିରେ ଭିଡ଼ିଓ ପକାଇବାକୁ ପଡ଼ିବ ଭିଡ଼ିଓ ଆଉ ମୁଁ ଆପଣଙ୍କୁ ପ୍ରୋଫେସନାଲ୍ ଡ୍ୟାସବୋର୍ଡ଼କୁ ନେଇଯାଉଛି ମୋ ଡ୍ୟାସବୋର୍ଡ଼ ବି ଦେଖାଇ ଦେଉଛି ଏଇଠି ମୋର ପାଖାପାଖି 1 ମିଲିୟନ୍ ଭ୍ୟୁଜ୍ କ୍ରସ୍ କରିଯାଇଛି ଯେଉଁଟାକି ଲାଷ୍ଟ 90 ଡେଜ୍ ଆମେ ଦେଖିବା ଲାଷ୍ଟ 90 ଡେଜ୍ରେ ମୋର 2.3 ସମଥିଙ୍ଗ ଆଇ ଥିଙ୍କ ଅଛି ମୋର ମିଲିୟନ୍ ଅଛି ଏଇଠି ଭ୍ୟୁ ଆଉ ଏଇଠି ଦେଖିପାରୁଥିବେ ମୋର $0.04 ଅଛି ଯେଉଁଟାକି ମୁଁ ଷ୍ଟାରରୁ ଗେନ୍ କରିଛି ମୋତେ ଯେଉଁଟା ଷ୍ଟାର ମିଳିଥିଲା ସେ ଷ୍ଟାରରୁ ମୋତେ 0.04 ମିଳିଛି ଆଉ ଯେଉଁଟା ମନିଟାଇଜେସନ୍ ଯେଉଁ ପ୍ରୋଗ୍ରାମ ଚାଲିଥିଲା ଆମର ମନିଟାଇଜେସନ୍ ପ୍ରୋଗ୍ରାମ ଯେଉଁଟାକି ଆମର ଇନଭାଇଟ୍ ଓନ୍ଲି ଥିଲା ସେଇଟାରେ ମୁଁ ପାର୍ଟିସିପେଟ୍ କରିଥିଲି ଯେଉଁଟାରେ କି ଆମକୁ କମ୍ପ୍ଲିଟ୍ କରିବାର ଥିଲା ଯେଉଁଟା କଣ୍ଟେଣ୍ଟ ମନିଟାଇଜେସନ୍ ସେଇଟା ଏଇଟା ଆମକୁ କରିବାର ଥିଲା କି 3 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ କରିବାର ଥିଲା 28 ଦିନ ଭିତରେ ଯେଉଁଟାକି ମୁଁ 4ରୁ 5 ଦିନ ଭିତରେ କମ୍ପ୍ଲିଟ୍ କରିଦେଇଥିଲି ମୋର 3 ଲାକ୍ଷ ଭ୍ୟୁଜ୍ ଆଉ ଆପଣମାନେ ବି ଏଇଟା କରିପାରିବେ ଯେଉଁଟାକି ମୁଁ ଆପଣଙ୍କୁ ୱେ କହିବି ଯେଉଁଟାକି ଏଥିରେ ଆମକୁ ଦେଖାଉନାହିଁ ଏଥିରେ କ'ଣ ପାଇଁ ଡେସ୍କଟପ୍ରେ ମୁଁ ଜାଣିନି ମୁଁ ଆପଣଙ୍କୁ କିଛିଟା ସ୍କ୍ରିନସଟ୍ ମୋର ଏଇ ଡିସପ୍ଲେରେ ରଖିଦେବି ମୁଁ କେତେ କମ୍ପ୍ଲିଟ୍ କରିଥିଲି କେତେ ଭ୍ୟୁଜ୍ ମୋର ଯାଇଥିଲା ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ କରିଥିଲି ଏବେ କେତେ ଭ୍ୟୁଜ୍ ଅଛି ସବୁ ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ ଆପଣଙ୍କୁ ସ୍କ୍ରିନସଟ୍ ସବୁ ଦେଖେଇଦେବି ଯେଉଁଟାକି ମୋବାଇଲରେ ଆପଣଙ୍କୁ ଦେଖେଇବ 3 ଲାକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ କରିଥିଲି ମନିଟାଇଜେସନ୍ ପାଇଁ ଏବେ ଅଛି ଅଗଷ୍ଟ ଏଣ୍ଡ ଅଫ୍ ଦ ଅଗଷ୍ଟ ଆମକୁ ଜଣାପଡ଼ିବ ଏପର୍ଯ୍ୟନ୍ତ କେହି ବି ୟୁଟ୍ୟୁବର ଏ ବିଷୟରେ ଜାଣିନାହାନ୍ତି କାହିଁକିନା ଏଇଟା ଫେସବୁକ୍ର ନୂଆ ଆସିଛି କେହି ବି କହିପାରୁନାହାନ୍ତି କ'ଣ ହେବ ସମସ୍ତେ କହୁଛନ୍ତି 31 ଅଗଷ୍ଟକୁ ଆସିଯିବ ଇଏ ହେବ କିନ୍ତୁ 31 ଅଗଷ୍ଟ ଭିତରେ ହିଁ ସବୁ ଜଣାପଡ଼ିବ କି 31 ଅଗଷ୍ଟରେ ଜଣାପଡ଼ିବ କି 31 ଅଗଷ୍ଟ ପର୍ଯ୍ୟନ୍ତ ଅଛି ସେମାନେ ରିଭ୍ୟୁରେ ରଖିଛନ୍ତି ତାପରେ ଜଣେଇବେ କିଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ସମସ୍ତେ କହିବା କଥା କି ହଁ ମିଳିଯିବ ସିଓର ମିଳିଯିବ ବଟ୍ ଆମେ ବି ସିଓର ନାହୁଁ କାହିଁକିନା ଏଇଟା ନୂଆ ପଲିସି ଆସିଛି ନୂଆ କରିଛି ଆମର ଯିଏକି ଫେସବୁକ୍ ଆମର କରିଛି ଯେଉଁଟାକି ଆମର ଥିଲା ଆଗରୁ କିଛି କ୍ରାଇଟେରିଆ ଥିଲା କ୍ରାଇଟେରିଆ ଫିଲ୍ଅପ୍ କଲା ପରେ ଯେଉଁଟା କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଥିଲା ଏବେ ସେଇଟା ଇନଭାଇଟ୍ ଓନ୍ଲି କରିଦେଇଛନ୍ତି ଯେଉଁଟାକି ଇନଭାଇଟ୍ ଓନ୍ଲି କିଛିଟା କ୍ରାଇଟେରିଆ ରଖିଥିଲେ ସେ କ୍ରାଇଟେରିଆଟା ଆମେ ଫୁଲଫିଲ୍ କରିଛୁ ଆଉ ଅନ୍ୟମାନେ ବି ସବୁ କରିଛନ୍ତି ୟୁଟ୍ୟୁବର ମାନେ ଭିଡ଼ିଓ ଦେଖୁଥିବେ ଆପଣ ଆଉ ସେଇଟା ମୁଁ ବି ଆପଣଙ୍କୁ ଦେଖେଇବି ଆପଣ ବି କେମିତି ପାର୍ଟିସିପେଟ୍ କରିବେ ଗୋଟେ ଫର୍ମ ଅଛି ସେ ଫର୍ମଟା ଫିଲ୍ଅପ୍ କରିବେ ସେ ଫର୍ମ ଫିଲ୍ଅପ୍ କଲା ପରେ କେମିତି ଆପଣ ପାର୍ଟିସିପେଟ୍ ସେଥିରେ କରିବେ ଆପଣଙ୍କୁ କ'ଣ ସବୁ ଶୋ କରିବ ସେଗୁଡ଼ା ସବୁ ମୁଁ ସ୍କ୍ରିନସଟ୍ ଦେଇଦେବି ଯେଉଁଟାକି ମୁଁ ମୋବାଇଲରେ ନେଇଛି ପିସିରେ ଟିକେ ସବୁ ଜିନିଷ ଦେଖାଉନାହିଁ ଏଇଥିରେ ବି ଦେଖାଉନି କେତେ 3 ଲାକ୍ଷ ଭ୍ୟୁଜ୍ ଅଛି କ'ଣ ଅଛି ତ ଏବେ ଆମେ ଯିବା ହୋମ୍କୁ ଯିବା ହୋମ୍ରେ ଏଠି ଦେଖିପାରୁଥିବେ ରିସେଣ୍ଟଲି ମୁଁ କାଲି ଗୋଟେ ଭିଡ଼ିଓ ପକେଇଥିଲି ଯେଉଁଟାକି 8900 ଯାଇଛି ବାକି ମୋର କଣ୍ଟେଣ୍ଟର ଦେଖେଇ ଦେଉଛି କେତେ କେତେ ଭ୍ୟୁଜ୍ ଯାଇଛି ସବୁ କଣ୍ଟେଣ୍ଟରେ ଇଟ୍ ଟେକ୍ ସମ୍ ଟାଇମ୍ ଓକେ এটা ରିସେଣ୍ଟଲି ମୁଁ ପକେଇଥିଲି 19 ଅଗଷ୍ଟରେ ଯେଉଁଟାକି ମୋର ଭ୍ୟୁ ହଠାତ୍ ପିକଅପ୍ ଯାଇଛି କେବେ ଗଲା ଯେଉଁଟାକି ମୋର ଗଲା 22 ନା 23 ଅଗଷ୍ଟରେ ମୋର 1 ଲାଖ୍ କ୍ରସ୍ କରିଗଲା ତା ପୂର୍ବରୁ ବି ମୁଁ ଆଉ ଗୋଟେ କଣ୍ଟେଣ୍ଟ ପକେଇଥିଲି ଯେଉଁଟା 4 ଅଗଷ୍ଟରେ ଏଇଟା ବି ସେମ୍ ସେଇ 20 ନା 21 ବେଳକୁ ମୋର କ୍ରସ୍ କରିଗଲା 2,82,000 ଓକେ
या ସହିତ ମୋର ବହୁତ ସାରା ପୁରୁଣା କଣ୍ଟେଣ୍ଟ ଗୁଡ଼ା ବି ଯାଇଛି ଭ୍ୟୁଜ୍, ଯୋଉଟାକି ମୁଁ ଦେଖେଇବି। ଏମିତି ବହୁତ ସାରା କଣ୍ଟେଣ୍ଟ ଯାଉଛି। ତ ଆପଣ କେମିତି ଏଇଭଳିଆ ସବୁ କଣ୍ଟେଣ୍ଟ ବନେଇବେ ଯୋଉଟାକି ଇଜି ଅଛି, ଯୋଉଟାକି ଏଆଇ ଥ୍ରୁରେ ହିଁ ବନେଇବେ। କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି, କଣ୍ଟେଣ୍ଟ ବି ଆପଣଙ୍କୁ ଏଆଇ ଦବ। ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖିଥିଲି ଯୋଉଥିରେ କି ସିଏ କହିଥିଲେ କି ନାଇଁ ଏଇ ଟାଇପ୍ର ଆମେ କଣ୍ଟେଣ୍ଟ ବନେଇବା, କଣ୍ଟେଣ୍ଟ ବନେଇକି ଏଆଇ ଥ୍ରୁରେ ପକେଇବା। ବଟ୍ ମୁଁ ସେଇ ୱେଟା ନ ଦେଖିକି ମୁଁ ତାକୁ ଟିକେ ମଡିଫାଏ କରିକି ମୋ ନିଜର କଣ୍ଟେଣ୍ଟ ମୁଁ କ'ଣ ଆଣିବାକୁ ଚାହୁଁଛି ତା ଉପରେ ମୁଁ ଦେଇଥିଲି ଏଆଇକୁ। ଏଆଇ ମୋତେ କିଛିଟା ଦେଇଥିଲା, ନିଶ୍ଚୟ ଦେଇଥିଲା। ତ ମୁଁ ସେଇଟାରୁ ଫଲୋ କରିକି ଏଇଟା ବନେଇଛି। ତ ଆପଣମାନେ ବି ବନେଇ ପାରିବେ। ଆପଣ କାହା ଉପରେ କଣ୍ଟେଣ୍ଟ ବନେଇବାକୁ ଚାହୁଁଛନ୍ତି, କୋଉ ଟପିକରେ ବନେଇବାକୁ ଚାହୁଁଛନ୍ତି। ତ ମୁଁ ଏଇଟାକୁ ଟିକେ ସ୍କ୍ରିନଟାକୁ ଛୋଟ କରିଦେଉଛି। ଏଠି ଆପଣମାନେ ବି ଟିକେ ଦେଖିପାରିବେ, କ୍ୟାମେରାଟାକୁ ଟିକେ ଛୋଟ କରିଦେଲି। ଏଠି ଦେଖିପାରୁଥିବେ ବହୁତ ସାରା ଭ୍ୟୁଜ୍ ବି ମୋର ଆସିଛି। ଆପଣ ଏଠି ଯେମିତି ଦେଖିପାରୁଥିବେ 40,000, 50,000, 60,000, 70,000, ଲକ୍ଷେ 2,00,000 ଏମିତି ସବୁ ଯାଇଛି କଣ୍ଟେଣ୍ଟ ମୋର। ଆଉ ଆପଣମାନେ ବି କେନ୍ କରିପାରିବେ, ବଟ୍ ଆପଣଙ୍କୁ ନିଜେ ବାଛିବାର ଅଛି କୋଉ କ୍ୟାଟେଗୋରୀ ଉପରେ, କୋଉ କଣ୍ଟେଣ୍ଟ ଉପରେ ଆପଣ ବନେଇବାକୁ ଚାହୁଁଛନ୍ତି। ତ ସେଇ କଣ୍ଟେଣ୍ଟ ଉପରେ କେମିତି ଆପଣ ଏଆଇ ଥ୍ରୁରେ ବନେଇବେ ତା ଉପରେ ବି ମୁଁ ଡିସ୍କସନ୍ କରିବି, ଆପଣଙ୍କୁ ବାଟ କହିବି କେମିତି ଚାଟ୍ ଜିପିଟିରୁ କରିବେ କି ଜେମିନାଇରୁ କରିବେ। ତ ଚାଟ୍ ଜିପିଟି କରିବାଟା ବେଟର୍ ହବ, କାହିଁକିନା ଚାଟ୍ ଜିପିଟିଟା ଟିକେ ଇଜି ରହୁଛି ଆଉ ଭଲ କଣ୍ଟେଣ୍ଟ ବି ଦଉଛି। ଜେମିନାଇରେ ଟିକେ ଇସ୍ୟୁ ହେଇପାରେ। ତ ଏବେ ଆପଣ ମୋର ଦେଖିଲେ ଫେସବୁକ୍ ପେଜ୍ କେମିତି ଅଛି, କେମିତି ମୋର ଏବେ ସବୁ ଗ୍ରୋଥରେ ଅଛି ମୋ ପେଜ୍ ପୁରା। ଆଉ ପେଜ୍ରେ କଣ୍ଟେଣ୍ଟ ବି ଏବେ ଭଲ ପଡ଼ୁଛି ମୋର। ଏବେ କଣ୍ଟିନ୍ୟୁଅସଲି ମୋର ଚାଲିଛି। ମୋର 1.7K ଫଲୋଅର୍ସ ମୁଁ ହାର୍ଡଲି କମ୍ପ୍ଲିଟ୍ କରିଛି ଏବେ 2 ମନ୍ଥ ଭିତରେ। ଆଉ ମନିଟାଇଜେସନ୍ ବି ମିଳିଯିବ। ଆଉ ଗୋଟେ ମେନ୍ କଥା ହେଉଛି ଯୋଉଟାକି ସମସ୍ତେ କୁହନ୍ତି କି ନାଇଁ ଫେସବୁକ୍ ମନିଟାଇଜେସନ୍ କେମିତି ହେବ, ମୋର 1K ଫଲୋଅର୍ସ ନାହିଁ, ମୋର ଭ୍ୟୁଜ୍ ଏତେ ନାହିଁ, କି ଅଲଗା କିଛି ନାହିଁ। ତ ସେସବୁ ଜିନିଷରେ କିଛି ମୁଣ୍ଡ ଖେଳାନ୍ତୁ ନାହିଁ। ମେନ୍ କଥା ହେଉଛି ୟୁଟ୍ୟୁବ ଯାହା, ଫେସବୁକ୍ ସେୟା, ବଟ୍ ଡିଫରେଣ୍ଟ। ଆପଣଙ୍କୁ ମନିଟାଇଜେସନ୍ ପଇସାଟା ମିଳିବ, ସେମ୍ ୟୁଟ୍ୟୁବ ଯେମିତି ଆଲଗୋରିଦମ୍ ଉପରେ ଡିପେଣ୍ଡ କରୁଛି କି ଆପଣଙ୍କର ୱାଚ୍ ଆୱାର କେତେ ଯାଉଛି, ଏଙ୍ଗେଜମେଣ୍ଟ କେତେ ଯାଉଛି, ଭ୍ୟୁଜ୍ କେତେ ଯାଉଛି, ସବୁ ଜିନିଷକୁ କ୍ୟାଲକୁଲେଟ୍ କରିକି ସେ ପଇସା ପେମେଣ୍ଟ କରେ। ସେମିତି କିଛି ଫିକ୍ସ ପ୍ରାଇସ୍ ନଥାଏ କି ଏତିକି ଭ୍ୟୁଜ୍ରେ ଏତିକି ପଇସା ମିଳିବ, ଏତିକିରେ ଏତିକି ପଇସା ମିଳିବ, ସେମିତି କିଛି ନାହିଁ। ଫେସବୁକ୍ରେ ବି ସେ ସେମ୍ ଜିନିଷ, ବଟ୍ ଆପଣଙ୍କୁ ମନିଟାଇଜେସନ୍ଟା ସେଇଟା ଫେସବୁକ୍ ତରଫରୁ ଇନଭିଟେସନ୍ ଆସିବ, ନା କି କିଛି କ୍ରାଇଟେରିଆ ତା ପାଇଁ ନାହିଁ। କ୍ରାଇଟେରିଆ ଆପଣ କିଛି ବି ଫିଲ୍ଅପ୍ କଲେ ତାକୁ ମିଳିବନି। ଯୋଉଟାକି ରହୁଛି ନର୍ମାଲ୍ କ୍ରାଇଟେରିଆ, ସବସ୍କ୍ରିପସନ୍ ରହୁଛି, ଷ୍ଟାର୍ସ ରହୁଛି, ତା ପାଇଁ କିଛିଟା କ୍ରାଇଟେରିଆ ରହୁଛି, କିନ୍ତୁ ୟା ପାଇଁ କିଛି କ୍ରାଇଟେରିଆ ନାହିଁ। ଯୋଉଟାକି ମେଟା ତରଫରୁ ଯେଉଁ ପଇସାଟା ମିଳିବ, ଆପଣଙ୍କର 100 ଫଲୋଅର୍ସ ହେଇଥିଲେ ବି ଆପଣଙ୍କୁ ମିଳିବ, 200 ଫଲୋଅର୍ସ ହେଇଥିଲେ ବି ଆପଣଙ୍କୁ ମିଳିବ, 500 ଫଲୋଅର୍ସ ହେଇଥାଉ, 1000 ହେଇଥାଉ, 2,000, ଲକ୍ଷେ, 2,00,000, 1 ମିଲିୟନ ଯାହା ବି ହେଇଥାଉ ମିଳିବ। ବଟ୍ ତାର କିଛିଟା କ୍ରାଇଟେରିଆ ଅଛି ଯୋଉଟାକି ଡିପେଣ୍ଡ କରେ ଆପଣଙ୍କର ଡ୍ୟାସବୋର୍ଡରେ। ଡ୍ୟାସବୋର୍ଡର ମେନ୍ ଜିନିଷ ମୁଁ ଆପଣଙ୍କୁ ଯୋଉଟା କହୁଛି, ଯୋଉଟାକି ଆପଣଙ୍କୁ ସବୁବେଳେ ଫୋକସ୍ କରିବାର ଅଛି କି କୋଉ ଜିନିଷଟା ଫୋକସ୍ କଲେ ଆପଣଙ୍କୁ ମନିଟାଇଜେସନ୍ଟା ମିଳିବ। ତ ଫାଷ୍ଟ ରହୁଛି କି ଆପଣଙ୍କର ଯୋଉ ଏଇ ଏଙ୍ଗେଜମେଣ୍ଟଟା ରହୁଛି, ଏଙ୍ଗେଜମେଣ୍ଟଟା ଏଇ ଜିନିଷଟା ଉପରେ ଆପଣ ଟିକେ ଅଧିକ ଫୋକସ୍ କରିବେ। କାହିଁକି ନା ଇଏ ଆପଣଙ୍କର ଯୋଉ ଭିଡ଼ିଓକୁ ଟିକେ ଗ୍ରୋଥ୍ କରିବାକୁ ହେଲ୍ପ କରେ। ଯୋଉଟାକି ଏଙ୍ଗେଜମେଣ୍ଟ ମିନ୍ସ ଯୋଉଟାକି ଆପଣଙ୍କର କମେଣ୍ଟ ହଉ କି ଲାଇକ୍ ହଉ, ଏଇ ସବୁ ଜିନିଷ ଗୁଡ଼ାକ ଯୋଉ ରହୁଛି, ଇଏ ଆପଣଙ୍କର କଣ୍ଟେଣ୍ଟର ଏଙ୍ଗେଜମେଣ୍ଟ ବଢ଼ଉଛି। ଏଙ୍ଗେଜମେଣ୍ଟ ବଢ଼େଇଲେ ଆପଣଙ୍କର ଭ୍ୟୁଜ୍ଟା ବି ବଢ଼ିବାର ଚାନ୍ସେସ୍ ଅଛି। ତ ଏଇଟା କେମିତି ବଢ଼େଇବେ? ଯଦି ବି ଆପଣଙ୍କୁ କିଏ କମେଣ୍ଟ ଦେଉଛନ୍ତି ଆପଣଙ୍କ କଣ୍ଟେଣ୍ଟରେ, ଫାଷ୍ଟ ଯିବନି, ଟିକେ ମାନେ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର କଣ୍ଟେଣ୍ଟରେ କମେଣ୍ଟ କିଏ ବି ଦେଉଛନ୍ତି, ଆପଣ କମେଣ୍ଟରେ ଯାଇକି ଲାଇକ୍ କରନ୍ତୁ, ତାଙ୍କୁ ଗୋଟେ କମେଣ୍ଟ ରିପ୍ଲାଏ ଦିଅନ୍ତୁ। ଆଉ ଯିଏ ବି ଲାଇକ୍ କରୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, ତାଙ୍କୁ ଟିକେ କମେଣ୍ଟରେ ସେଇ ଟାଇପ୍ର ଟିକେ କ୍ୟାପସନ୍ ରଖନ୍ତୁ କି ଲାଇକ୍ ସେୟାର କରିବେ କି କମେଣ୍ଟ କରିବେ। ସେଇ ଟାଇପ୍ର ଜିନିଷ ଦେଲେ ସମସ୍ତେ ଟିକେ ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଭ୍ୟୁଜ୍ କେତେ ଯାଉଛି। ଆଉ ରହିଲା ଏଠି ଆଭରେଜ୍ ୱାଚ୍ ଟାଇମ୍। ଆଭରେଜ୍ ୱାଚ୍ ଟାଇମ୍ କେତେ ରହୁଛି, କି ଆପଣଙ୍କର ଧରକ 15 ସେକେଣ୍ଡର କି 30 ସେକେଣ୍ଡର ରହୁଛି କିଛି ଭିଡ଼ିଓ, ତା ଦେହରେ 15 ସେକେଣ୍ଡରୁ ଅଧିକ ଦେଖୁଛନ୍ତି କି କମ୍ ଦେଖୁଛନ୍ତି, ସେଇ ସବୁ ଜିନିଷ ବି ମ୍ୟାଟର କରେ ଏଠି। ତ ଆପଣଙ୍କୁ ବି ସେଇ ସବୁ ଜିନିଷ ଦେଖିବାକୁ ପଡ଼ିବ। ତ ସେମ୍ ଜିନିଷ ଏଇଥିରେ ବି ୱାଚ୍ ଆୱାର ଅଛି, ଏଇଥିରେ ବି ଏଙ୍ଗେଜମେଣ୍ଟ ଅଛି, ଏଇଥିରେ ଲାଇକ୍ ଅଛି, କମେଣ୍ଟ ଅଛି, ସବୁ କାଲକୁଲେଟ୍ ହେଉଛି ସେମ୍ ଟୁ ସେମ୍। ମେଟା ଯାହା ସିଏ ବି ସେୟା ୟୁଟ୍ୟୁବ, ବଟ୍ ଆପଣଙ୍କୁ ଏଇଥିରେ ମିଳିବାର ଚାନ୍ସେସ୍ ବହୁତ ଅଛି। ୟୁଟ୍ୟୁବ ଅପେକ୍ଷା ତ ବହୁତ ଅଛି, କାହିଁକିନା ଏବେ ଦେଖିପାରୁଥିବେ ଆମର ୟୁଟ୍ୟୁବର ଏବେ ନୂଆ ପଲିସି ଚେଞ୍ଜ ହେବାକୁ ଯାଉଛି 2027ରେ, ଯୋଉଟାକି 4,000 ଘଣ୍ଟା ୱାଚ୍ ଆୱାର ଥିଲା, ସେଇଟା ଏବେ ବଢ଼ି ଯାଉଛି 8,000 ଘଣ୍ଟା ହେବାକୁ ଯାଉଛି।
तो आमे भी सियोर नाउ मु बहुत सारा यूट्यूब वीडियो भी देखी बट मु भी सियोर नहीं एपर्यंत कौन है कौन नहीं तो हबार चांस अच्छी तो तापर एइथिरे भी आपनको कहीं कौच फेसबुक रे आपणकर मिलबार चांसेस अधिक अच्छी कहीं फेसबुक रे बहुत सारा यूजर अच्छा जो मैंने कि एजेड लोक अच्छा टिके मिड एज लोक एम सब फेसबुक चलाती तो ता ऊपर मु आपको किसी ट्रिक कहबी जोटा कि आपण गोटे कंटेंट को टार्गेट करेंगे जो कंटेंट रे कि आपको प्रॉफिट हो पार जोटा कि आपको व्यूज आसो मु ता ऊपर भी किसी वीडियो आने को सब वीडियो गोटाक माने ये कवर कले हेनी एबे भी ऑलरेडी 10 मिनट वीडियो हो गला आउ बेसी वीडियो मु बढ़िया को चाहूनी नेक्स्ट वीडियो रे मु आनिबी कि केमिति कंटेंट बनइबे आउ को भलिया पीपल को टार्गेट करेंगे केमितिया कंटेंट बनइबे ताकू को प्लेटफॉर्म रे बनइबे फ्री ऑफ कॉस्ट रे बनइबे कि कौन करेंगे आउ आपण चैनल को केमिति ग्रोथ करेंगे जमती कि मोर ये अच्छी फेसबुक पेजटा को मो पेजटा जमती मु ग्रोथ करी बहुत कम समय 1 to 2 मंथ भितर डेली गोटे गोटे कंटेंट मु बेसी कहूनी कंटेंट पकेबे गोटे कंटेंट पकेबे प्रॉफिट कंटेंट पकेबे हैशटैग भलो देबे आ हां हैशटैग ऊपर भी मु किछटा वीडियो कहबी आगो केमती कोन करिवे आउ बेसी कंटेंट पकेबेनी मेसेज हमर करिवेनी जे पेज को गोटे कंटेंट पकेबे दिन को गोटे कंटेंट पकेबे बस किंतु भलो कंटेंट पकेबे जोटा कि ग्रोथ हबो जोटा कि भलो वीडियो व्यूज जिवो तो रहिली जय जगन्नाथ समस्त को नेक्स्ट वीडियो रे देखा केमिति कोन आमे कंटेंट बनेबा फेसबुक पेज केमती ग्रोथ करबा केमती इनकम करबा ता ऊपर मु नेक्स्ट वीडियो रे आपन कहबी जदि वीडियो भल लागे वीडियो को लाइक करेंगे शेयर करेंगे आ चैनल को सब्सक्राइब करेंगे आउ शुभ टेक को निश्चिंत शेयर करेंगे रही जय जगन्नाथ।